ରୋଡ୍ଲାଇନ୍ କ୍ଲବ ଓ ଜୀବନବିନ୍ଦୁ ଅଭିଯାନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ସୁଏଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତର ଅଭାବ ପୂରଣରେ ଯୁବଗୋଷ୍ଠୀଙ୍କ ଅବଦାନ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ତେବେ ଜୀବନବିନ୍ଦୁ ଅଭିଯାନ ଯୋଗୁଁ ରାଜ୍ୟରେ ରକ୍ତର ଅଭାବ ଅନେକାଂଶରେ ସମାଧାନ ହୋଇପାରିଛି ବୋଲି ସେ କହିଥିଲେ। ମିଳିତ ସହଯୋଗରେ ଏଠି ସାହାବାଜ ହୁସେନ ଅର୍ଗାନାଇଜେସନ ରୋଡ୍ଲାଇନ୍ କ୍ଲବ ତେଣୁ ଏସବୁ ମିଳିତ ଗୋଟେ କରିକି ସେମାନେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛନ୍ତି। ଯେଉଁ କଥା ମୁଁ ସବୁବେଳେ କହିଛି ଯେ ଆମେ ସଚେତନତା ସୃଷ୍ଟି କରିଛୁ ରକ୍ତଦାନ ପାଇଁ। ଯେଉଁ ଗ୍ୟାପ୍ ରହିଯାଉଥିଲା ଓଡ଼ିଶାରେ ପାଖାପାଖି 425,000 ୟୁନିଟ୍ ଦରକାର ହେଉଥିଲା, 300,000 ସଂଗୃହୀତ ହୋଇପାରୁଥିଲା। ଏଇ ଯେଉଁ 125,000 ଗ୍ୟାପ୍, ତା ପାଇଁ ଲୋକ ମରୁଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଗ୍ୟାପ୍ଟା ଫିଲ୍ଅପ୍ କରିବା ପାଇଁ ଯୋଜନା କରାଗଲା ଏବଂ ଏବେ ଆମେ ସକ୍ସେସ୍ଫୁଲ। ଏବେ ବିଶେଷ କରିକି ଏଇ ଯୁବକମାନଙ୍କ ଭିତରେ, ସହର ହଉ ଗ୍ରାମାଞ୍ଚଳରେ ହଉ, ଯୁବକଙ୍କ ଭିତରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ କରିବାର ସେ ସଚେତନତା ସୃଷ୍ଟି ହୋଇଛି ଏବଂ ସେମାନେ ଜାଣିପାରିଛନ୍ତି ଯେ ଯିଏ ବି ଡୋନର ମଧ୍ୟ ଜାଣିଛି ଯେ ସେମାନେ ରକ୍ତଦାନ କରୁଛନ୍ତି, ଗୋଟେ ଜୀବନ ବଞ୍ଚାଉଛନ୍ତି। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଯୁବ ସଂଗଠକ ସଲିମ ରେଜା ଏବଂ ଆଶିଷ ଘୋଷ ପ୍ରମୁଖ ଏଥିରେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରୋଡ୍ ଲାଇନ୍ସ କ୍ଲବ ଏବଂ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଧନ୍ୟବାଦ ଦେବି ସମସ୍ତ ଯୁବ ବନ୍ଧୁମାନଙ୍କୁ, ଏଭଳି ଗୋଟେ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ଯାହାକି ଯେହେତୁ ରକ୍ତର ଆବଶ୍ୟକ ପ୍ରତ୍ୟେକ ସମୟରେ ରହୁଛି, ତେଣୁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ସେମାନେ ଆନନ୍ଦର ସହିତ ଏ ଅଞ୍ଚଳବାସୀଙ୍କ ପାଇଁ କରୁଛନ୍ତି। ବିଭିନ୍ନ ଯେତେବେଳେ ରକ୍ତର ଆବଶ୍ୟକତା ରହିଛି, ଯେହେତୁ ଥାଲାସେମିଆ ପେସେଣ୍ଟ ବର୍ତ୍ତମାନ ପ୍ରବଳ ମାତ୍ରାରେ ବଢ଼ୁଛି, ସେ ଅନୁସାରେ ରକ୍ତର ବହୁତ ଆବଶ୍ୟକ ଅଛି। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 98 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିଆଜ ଉଲ୍ଲା, ଅବଦୁଲ ସହିଦ, ମହମ୍ମଦ ସାଜିଦ, ଜାଫର ଅଲ୍ଲୀ, ସରଫରଜ ଅଲ୍ଲୀ, ଶେଖ ଆଜରୁଦ୍ଦିନ, ଅବଦୁଲ ଅଖତର, ତୁଫାନ ମହାନ୍ତି, କୃଷ୍ଣ କୁମାର ନାୟକ ପ୍ରମୁଖ ରୋଡ୍ଲାଇନ୍ କ୍ଲବର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ। ରୋଡ୍ ଲାଇନ୍ସ କ୍ଲବ, ସେହବାସ କ୍ଲବ ଏବଂ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ରକ୍ତଦାନ ହେଉଛି। ଭଲ ଲାଗୁଛି ଆଜିକା ଯୁଗରେ ଯେଉଁ ୟୁଥ୍ ମିସ୍ଗାଇଡ୍ ହୋଇଯାଇଛନ୍ତି, ଏଥି ମୁଁ ଦେଖୁଛି କି ୟୁଥ୍ ସିଧା ସଡ଼କ ଲୋକଙ୍କୁ ସାହାଯ୍ୟ କରିବାର ଲାଗୁଛନ୍ତି, ରକ୍ତଦାନ କରୁଛନ୍ତି। ଆପଣ ଜାଣିଥିବେ ରକ୍ତ ଏମିତି ଜିନିଷ କିଣି ହେବ ନାହିଁ, ରକ୍ତ ଦେଲେ ମଧ୍ୟ ହିଁ ରକ୍ତ ମିଳିପାରିବ ଏବଂ ଏଇ ଜିନିଷକୁ ୟୁଥ୍ ବୁଝିଛନ୍ତି। ଆଉ ସେମାନେ ଏକଥା ବି ବୁଝିଛନ୍ତି କି ପ୍ରାଣ ବଞ୍ଚିବା ପାଇଁ ଖାଲି ଆମକୁ ଡକ୍ଟର ହେବା ଦରକାର ନୁହେଁ, ଆମେ ରକ୍ତଦାନ କରିବି ପ୍ରାଣ ବଞ୍ଚାଇ ପାରିବା। ଧନ୍ୟବାଦ ଦେବି ସାନ ଭାଇମାନେ ଅଛନ୍ତି ଯେଉଁମାନେ ଏତେ ମାତ୍ରାରେ ଆସିକି ରକ୍ତ ଦେଉଛନ୍ତି ଏବଂ ରକ୍ତଦାନ ଗୋଟେ ମହତ୍ତ୍ୱ ଦାନ।